କୌଣସି କଥା ଏ ବିଶ୍ୱଜିତ ରାୟର ମାନଙ୍କୁ ୱାସ୍ କରିପାରିବନି। ସେ ଥରେ ଡିସିସନ ନେଇଛି ମାନେ ତତେ ସେ ସତ୍ୟବ୍ରତ ମହାପାତ୍ର ଝିଅକୁ ଭୁଲିଯିବାକୁ ପଡିବ। ଗୋଟାଏ ସାର୍ଟିଫିକେଟ ଆଉ ନିଜର ସୁନ୍ଦର ଚେହେରା ଯୋଗ୍ୟତାର ମାପକାଠି ହୁଏ ନା ଶାନ୍ତନୁ। ତୋ କଥା ତୁ ଫେରେଇ ଆ। ତୁ କଣ ଚାହୁଁଛୁ ତୋର ଏ ସାମାନ୍ୟ ଖେଳି ପାଇଁ ତୋ ଗାଡି ମୁଣ୍ଡ ତଳକୁ ହେଇଯାଉ, ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଉ। ମତେ ବୁଝ କେତେ ଗନ୍ଧାଏ ମୁଁ ସେ ସାମାନ୍ୟକୁ ଭଲ ପାଏ। ନନସେନ୍ସ, ୟୁ ଆର୍ ସୁପର ନନସେନ୍ସ। ଗୋଟାଏ କଥା ମନେ ରଖ ଶାନ୍ତନୁ, ଯୋଉ ଝିଅ ଭଲ ପ୍ରେମିକା ହେଇପାରେ ସେ ଝିଅ କେବେ ଭଲ ବୋଉଟେ ହେଇପାରେ ନା। ତା ଛଡା ଶ୍ରାବଣୀ ହଉଛି ଗୋଟେ ଛୋଟ ଲୋକର ଝିଅ। ସେଇ ଛୋଟ ଲୋକ ପୁଅ ଯେତେବେଳେ ପରିବାର ବୋଝ ହିଁ ହବା ସେଠି ସେଇ ଘର ବୋଉ ହେଲେ କ୍ଷତି କଣ? ଶାନ୍ତନୁ ଶାନ୍ତନୀ କାଲି ସକାଳର ଲଙ୍ଗଳ ଛୁଆ ମୋ ସାଙ୍ଗରେ ଯୁକ୍ତିଦାର କରୁଛି। ସେଇ ଲଙ୍ଗଳା ଛୁଆ ଯେ ବଡ ହୁଏ ବିଚାର କରିବାଟା ଶକ୍ତି ଆସିଥାଏ। ତେଣୁ ସେଇଥିପାଇଁ କହିବାକୁ ବାଧ୍ୟ ହଉଛି ଆପଣ ଶ୍ରାବଣୀକୁ ବୋଉ ବୋଲି ମାନି ନିଅନ୍ତୁ। ଶାନ୍ତନୁ ରାୟ ବଂଶର ରକ୍ତ ଥରେ ଡିସିସନ ନେଇଛି ମାନେ ଦ୍ୟାଟ୍ ଇଜ ଫାଇନାଲ ଡିସିସନ। ରାୟ ବଂଶର ପୁଅ ଡିସିସନ ଚେଞ୍ଜ କରିବା। ଶାନ୍ତନୁ ତତେ ଚେଞ୍ଜ କରିବାକୁ ପଡିବ। ଉଦ୍ଧତ ଆଉ ଅବାଧ୍ୟ ହେଲେ ଏ ରାୟ ବଂଶର ସବୁଦିନ ପାଇଁ ତୋ ପାଇଁ ବନ୍ଦ ହେଇଯିବ। ଆପଣଙ୍କର ସବୁ ଭୁଲ ବୁଝାମଣାକୁ ସଂଶୋଧନ କରିବି। ସେଦିନ ହିରଣ୍ୟର ସମସ୍ତ ଅସ୍ତ୍ର କୈଳାସକୁ ଦଶମସ୍ତ କରିପାରିନଥିଲା। ସେଠି ତ ଧୀରେ ଅଟଳ ରହି ଜଳ ବିଦ୍ୟୁତରୁ ସାନ୍ନିଧ୍ୟ ଲାଭ କରିଥିଲା। ସେଦିନରେ ଅନ୍ଧ ସମାଜ କେଦାର ଗୌରୀଙ୍କ ମନ କଥାକୁ ବୁଝିପାରିନଥିଲା। ଲେଲା ମଜୁଙ୍କୁ ପ୍ରେମ ସ୍ୱୀକୃତି ଦେଇନଥିଲା। ଆଉ ରୋମିଓ ଜୁଲିଏଟକୁ ଆପଣା କରିପାରିନଥିଲା। ପ୍ରେମ ପାଇଁ ସେମାନେ ଅମର ହେଇଗଲେ। ତୁମେ ହାରିଯାଓନି। ମୁଁ ଆସିଛି କୁରୁକ୍ଷେତ୍ର ଯୁଦ୍ଧର ଧାରା ବିବରଣୀ ଦେବ। ମୁଁ ନ ପାଇଲେ ତୁମେ ଜାଣିବ କେମିତି? ମନେ ରଖ, ମୁଁ ହଉଛି ସଞ୍ଜୟ, ତମେ ହେଉଛ ତମେ ହେଉଛ କ୍ଷମତା ଲୋଭୀ ଅଙ୍ଗ ଯୁକ୍ତରାଷ୍ଟ୍ର। ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଗୋଟାଏ ପରେ ଗୋଟାଏ ଭୁଲ କରି ଚାଲିଛ। ଆଉ ସେ ଭୁଲ ପାଇଁ ସୁନାର ହସ୍ତିନି ଆଜି ମଶୁରୀ ବାନ୍ଧିଛ। ଆଉ ତୁମର ସେ ଅତ୍ୟାଚାର ଅତିଶ ହୋଇ ରୋମ ସାମ୍ରାଜ୍ୟ ଚାହି ବୋଲି ଚିତ୍କାର କରୁଛ। ଏବେ ବି ସମୟ ଅଛି, ନିଜକୁ ସଂଶୋଧନ କର। ଅଦରୱାଇଜ ଅନୁତାପ ଲୁହରେ ତୁମେ ସାରା ଜୀବନ ଚଟପଟ ହବ। ଗୋଟେ ବଧ କାଗଜ କାଢି ଘରେ ରଖି ଘରଟାକୁ କଣ କାଗଜ କରିବ? ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ। ମୁଁ ଆଉ ସାଇଲେଣ୍ଟ ହେଇ ରହିପାରିବିନି। ପଞ୍ଚଚନ୍ଦ୍ର ଧ୍ୱନି ରହି ରହିବ କାନରେ ବାଜୁ। କୁରୁକ୍ଷେତ୍ର ଦ୍ୱିତୀୟ ଅଧପତନ ଏବେ ବି ମୋ ଆଖି ଆଗରେ ନାଚିବ। ତମେ ଦ୍ୱିତୀୟ ବନ୍ଦ କର। पुलिस